দেখুন এটা ব্রিজের মানে অর্জুনপুর জঙ্গল মঝি যেন ব্রিজ কথা কহুতলে মুই, তার এটা হচ্ছে অপোজিট সাইড মানে খম্বেশ্বরী পালিয়াড়কে যাইছে। এটা দেখুন আমি লাস্ট টাইম যেতেবেলে ভিডিও বনাইছিল সে টাইমরে ସେ ଟାଇମ୍ରେ କାଣା ହେଇଥିଲା, କୁଲିପାଲି ଅଛେ ଯେନ୍ କୁଲିପାଲି, କୁଲିପାଲି ତକ୍ ବି ଆମର୍ ଇ ଟ୍ରାକ୍ ନାଇଁ ଆସିଥାଇ, ଜଷ୍ଟ ସାଇଟ୍ମାନଙ୍କୁ ରଖା ହେଇଥିଲା। କିନ୍ତୁ ଆଜି ସବୁଠାରୁ ବଡ଼ ଖବର ହେଉଛେ ଇଟା ଯେନ୍ ଅର୍ଜୁନପୁର ଜଙ୍ଗଲ ମଝି ଯେନ୍ ବଡ଼ ନଲିଆ ଅଛେ, ବ୍ରିଜ୍ର କାମ କମ୍ପ୍ଲିଟ୍ ହେଇକିରି ତାର୍ ବାହାରେ ବ୍ରିଜ୍ଠାନୁ ଆମର ଷ୍ଟେସନ୍ ଆଡ଼କେ, ସୋନପୁର ଷ୍ଟେସନ୍ ଆଡ଼କେ ବି ଟ୍ରାକ୍ ପଡ଼ି ସାରିଲାନ କିଛି ଦୂର। ଆଉ ଆଗେ ବ୍ରିଜ୍ ଦେଖିପାରୁଥିବେ, ହେ ବ୍ରିଜ୍ ନୁ ସାଡ଼କେ ବି ଟ୍ରାକ୍ ପଡ଼ି ସାରିଲାନ। ଆଉ ସେ ଆଉ ଟିକେ ଆଗେ ଦେଖିପାରୁଥିବେ ସେଟା ଆମର ସେ ଡବଲ ଡବଲ ବାଲା ଯେନ୍ ରୋଡ଼ ଓଭର ବ୍ରିଜ୍ ଅଛେ, ସେ ଜାଗାରୁ ସୋନପୁର ରେଲୱେ ଷ୍ଟେସନ 1.5-2 କିଲୋମିଟର ହେବା। ଆଉ ଇଠାନୁ ଆଜି ଦେଖୁନ୍ ଏବେ ବି ଟ୍ରାକ୍ ସେଟିଂ କରାହଉଛେ ଆଗାଡ଼କେ, ଏଇଟା ଖମ୍ବେଶ୍ୱରୀ ପାଲି ସାଇଟ୍କେ। ধন্যবাদ।